ପରିକଳ୍ପନା ପାଖେଇ ଆସିଲାଣି ଡେଡ୍ଲାଇନ୍, ହେଲେ 50% ବି କାମ ସରିଲାନି। କେବେ କାର୍ଯ୍ୟକ୍ଷମ ହେବ 29 କୋଟିର ହାଟ? ଘୁଞ୍ଚି ଘୁଞ୍ଚି ଯାଉଛି ଦକ୍ଷିଣ ଓଡ଼ିଶାର ବଡ଼ ପ୍ରକଳ୍ପ। ନିର୍ମାଣ କାମ ଯେତେ ଶୀଘ୍ର ତ୍ୱରାନ୍ୱିତ ହେବା କଥା ହେଉନାହିଁ। ସ୍ୱପ୍ନରେ ରହିଯିବ କି ବର୍ଷେ ପୂର୍ବରୁ ଗଞ୍ଜାମ ହାଟ ପରିକଳ୍ପନାର କଥା? ବ୍ରହ୍ମପୁରରେ ଥିବା ଗଞ୍ଜାମ ଜିଲ୍ଲା କର୍ପୋରେସନ ରୋଡ୍‌ରେ ହେଉଛି ଗଞ୍ଜାମ ହାଟ। 5 ଏକର ଜମି ସହ 38.35 କୋଟି ଟଙ୍କାରେ ଚାଲିଛି ହାଟ ନିର୍ମାଣ। ଏହି ହାଟ ସାରା ଦକ୍ଷିଣ ଓଡ଼ିଶା ପାଇଁ ବଡ଼ ହାଟ ହେବ। 3 ମହଲା ବିଶିଷ୍ଟ କୋଠାର ପ୍ରତି ମହଲାରେ ରହିବ 39ଟି ଦୋକାନ। ଏହାସହ ହାଟରେ ମହିଳା, ଶିଶୁ, ଯୁବକଙ୍କ ସହ ଭିନ୍ନକ୍ଷମଙ୍କ ପାଇଁ ରହିବ ସ୍ୱତନ୍ତ୍ର ଗାର୍ଡେନ। କେବଳ ସେତିକି ନୁହେଁ, ଏଠାରେ ଗୋଟିଏ ମଲ୍ଟିପ୍ଲେକ୍ସ ନିର୍ମାଣ ହେବ ଯେଉଁଠି 3000 ଦର୍ଶକ ମଜା ନେଇପାରିବେ। କିନ୍ତୁ ପ୍ରକଳ୍ପର କାର୍ଯ୍ୟ 50-60% ହୋଇଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ରହିଛି ଡେଡ୍ଲାଇନ୍। ସରବାସୀଙ୍କ ଅଭିଯୋଗ, କାର୍ଯ୍ୟକ୍ଷମ ହେବ ତ ପ୍ରକଳ୍ପ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 27 କୋଟି ଦେଲା, ବର୍ତ୍ତମାନ ଲୋକେ ଯେଉଁ ଟଙ୍କା ବାନ୍ଧିଥିଲେ ସେତା ଆଉ 17 କୋଟି କି 18 କୋଟି ଟଙ୍କା ହେବ? ସେତା ଗଲା କୁଆଡ଼େ? ତାକୁ ଆଉ କିଏ ଦେଖିବାକୁ ନାହିଁ। ବର୍ତ୍ତମାନ ସେ BDA ଏ ଉପରେ ବାରମ୍ବାର ପଚାରିଲେ ମଧ୍ୟ BDAରେ ଯେଉଁ ସେକ୍ରେଟେରୀ ଅଛନ୍ତି ସିଏ ସ୍ଥାଣୁ ହୋଇକରି ଆମେ ବୁଝୁଛୁ ଦେଖୁଛୁ ଏତାର ଏକା ଚାଲିଛି, ଦେଖୁଛୁ ଦେଖୁଛୁ ସରକାର ଟଙ୍କା ଦେଇଛନ୍ତି, 27 କୋଟି ଟଙ୍କାର କାମ ହୋଇନାହିଁ। ପ୍ରଥମେ 27 କୋଟି ଟଙ୍କାର କାମ ହଉ, ଯଦି ଦରକାର ପଡ଼ିଲା ଆଉ ଥରେ ଆଣିବେ, ଆଉ ବଳ କଳ କୌଶଳରେ ଯେତେ ଶୀଘ୍ର ପାରିବେ ଗଞ୍ଜାମ ହାଟର ସମସ୍ତ କାମ ଯଥାଶୀଘ୍ର କରିବାକୁ ମୁଁ କହୁଛି। କେବଳ ଗଞ୍ଜାମ ହାଟ ତା ନୁହେଁ, ହାଟକୁ ଯାଇଥିବା ରାସ୍ତା, ଡ୍ରେନେଜ୍କୁ କେମିତି ସମ୍ପ୍ରସାରଣ କରାଯିବ, କେମିତି ଲୋକେ ଉପଯୁକ୍ତ ସେବା ପାଇପାରିବେ ତାହା ମଧ୍ୟ ଦାବି ହେଉଛି। ଅନ୍ୟପଟେ କାମକୁ ତ୍ୱରାନ୍ୱିତ କରାଯାଉଛି, ଖୁବ୍ ଶୀଘ୍ର କିପରି କାର୍ଯ୍ୟକ୍ଷମ ହେବ ତାହାର ଯୋଜନା କରାଯାଉଛି ବୋଲି କହିଛନ୍ତି ବ୍ରହ୍ମପୁର BMC କମିଶନର। ବର୍ତ୍ତମାନ ଆମର ଯେଉଁ ସିଜନାଲ ହାଟ ଅଛି ତା'ର ଅଲମୋଷ୍ଟ ରୁଫ୍ କାଷ୍ଟିଂ ହୋଇଯାଇଛି, ଆଣ୍ଡ ଦୁସରା ଯେଉଁ କମର୍ସିଆଲ କମ୍ପ୍ଲେକ୍ସ ଅଛି ସେଇଟା ମଧ୍ୟ ତା'ର ପାଇଲଟ ଟେଷ୍ଟ ଏବେ ସାରିକି ଅଲମୋଷ୍ଟ ମିନ୍ସ ଫାଉଣ୍ଡେସନ ସରିଯାଇଛି, ତ ବହୁତ ଶୀଘ୍ର ସେଇଟା ମଧ୍ୟ କମ୍ପ୍ଲିସନ ଷ୍ଟେଜକୁ ପଳେଇ ଆସିବ। କୋଟି କୋଟି ଟଙ୍କାର ପ୍ରକଳ୍ପ କାମ ଧିମେଇ ଯାଉଛି କାହିଁକି? ଅବଧି ସରିବାକୁ ବସିଲାଣି, ହେଲେ ସେତେ ପରିମାଣର ସରିଲାନି କାମ, କେଉଁଠି ରହିଯାଉଛି ଭୁଲ? ଅଭିଯୋଗ ହେବା ପରେ ଦୃଷ୍ଟି ଦେବ କି ବ୍ରହ୍ମପୁର BMC? ବ୍ରହ୍ମପୁରରୁ ଭିଡିଓ ଜର୍ନାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।